ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି। ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି। ପତିତ ପାବନ ପତାକାକୁ ଚାହିଁ, ପତିତ ପାବନ ପତାକାକୁ ଚାହିଁ ତୋର ନାମ ଗାଉଥିବି। କାଳିଆରେ ତୋର ନାମ ଜପୁଥିବି। କାଳିଆରେ ତୋର ନାମ ଗାଉଥିବି। ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର। ଷୋଳଶୀ କ୍ଷେତ୍ର ଅନୁଗୁଳ ର ମନ୍ଦିର ସମ୍ମୁଖରୁ ଭକ୍ତଟିଏ ମୁଁ ଆଜି ନିବେଦନ କରୁଛି। ହେ ଜଗନ୍ନାଥ, ହେ ଜଗନ୍ନାଥ ସ୍ୱାମୀ କାଳିଆ ସାଆନ୍ତ, ତୁମେ ଶୀଘ୍ର ଆରୋଗ୍ୟ ଲାଭ କରି ଏ ଭକ୍ତକୁ ଦର୍ଶନ ଦିଅ। ସେଇ ଦିନକୁ ଅପେକ୍ଷା କରିଛି, ଯେଉଁଦିନ ସେଇ ଆପଣଙ୍କର ସ୍ୱରୂପ ଏ ଭକ୍ତଟି ତା ନେତ୍ରରେ ଦେଖିବ। ହେ ଜଗତର ନାଥ ଜଗନ୍ନାଥ, ଏତିକି ନିବେଦନ, ସେହି ଦିନ ପର୍ଯ୍ୟନ୍ତ ମୋ ପିଣ୍ଡରେ ଯେପରି ଜୀବନ ଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନୁଗୁଳ ଷୋଳଶୀ କ୍ଷେତ୍ରର ରଥ ନିର୍ମାଣ ଯେଉଁଠାରେ ହେଉଛି, ମୁଁ ସେଇଠି ଠିଆ ହେଇଛି। ମହାରଣା ସେବକମାନେ ରଥ ନିର୍ମାଣ କାର୍ଯ୍ୟରେ ଲାଗି ରହିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ତିନି ରଥ ନିର୍ମାଣ କାମ ପ୍ରାୟ ସମାପ୍ତ ହୋଇ ଆସୁଅଛି। ହେଉଛି ତିନି ଠାକୁରଙ୍କର ତିନି ରଥ, ଆମର ବଳଭଦ୍ର ଏବଂ ଜଗନ୍ନାଥ, ମା ସୁଭଦ୍ରାଙ୍କର ତିନି ରଥ ଏଠାରେ ନିର୍ମାଣ କାର୍ଯ୍ୟ ହେଉଛି। ତାଳଧ୍ୱଜ, ନନ୍ଦିଘୋଷ ଏବଂ ମା ସୁଭଦ୍ରାଙ୍କର ଦେବଦଳନ ରଥ। ଜୟ ଜଗନ୍ନାଥ। ହେଉଛି ଜଗନ୍ନାଥଙ୍କର ରଥ ନିର୍ମାଣ କାମ ପ୍ରାୟ ସମାପ୍ତ ଏବଂ ହେଉଛି ଜଗନ୍ନାଥଙ୍କର ନନ୍ଦିଘୋଷ।